ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ଓ ପଇସାବାଲା ହେବାକୁ ଚାହିଁଥାଏ। ଧନୀ ହେବାକୁ ପ୍ରତ୍ୟେକ ବ୍ୟକ୍ତି କଠିନ ପରିଶ୍ରମ ସହ ଭଲ ରୋଜଗାର ମଧ୍ୟ କରିଥାଏ। ତେବେ କିଛି ବ୍ୟକ୍ତି ରୋଜଗାର କରିଲେ ମଧ୍ୟ ତାହା ତାଙ୍କୁ ଅଣ୍ଟି ନଥାଏ ଓ ସବୁବେଳେ କିଛି ନା କିଛି ଅଭାବ ଲାଗି ରହିଥାଏ। ତେବେ ଆମ ଶାସ୍ତ୍ରରେ ଏଭଳି ଅନେକ ଗୁଡ଼ିଏ ଉପାୟ ବର୍ଣ୍ଣନା କରାଯାଇଛି, ଯାହାକୁ ଅବଲମ୍ବନ କରିବା ଦ୍ୱାରା ମନୁଷ୍ୟ ଧନବାନ ହୋଇଥାଏ। ତେବେ ମୁଁ ଆଜି ଆପଣଙ୍କୁ ଏମିତି ଏକ ଚମତ୍କାରୀ ଉପାୟ ସମ୍ବନ୍ଧରେ କହିବି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ବାସ କରିବେ। ତେବେ ଉପାୟଟି ହେଲା, ପ୍ରଥମେ ଆପଣ ଗୋଟେ ସବୁଜ ଗୁଜୁରାତିଟିଏ ଆଣନ୍ତୁ, ତାକୁ ପରିଷ୍କାର କରି ଧୋଇ ଗୋଟେ ଜାଗାରେ ରଖନ୍ତୁ। ଗୁରୁବାର ଦିନ ସକାଳୁ ଗାଧୋଇ ଗୁଜୁରାତିକୁ ଡାହାଣ ହାତରେ ନେଇ ନିଜ ପୂଜା ଘରେ ବସନ୍ତୁ। ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଧୂପ ଓ ଫୁଲ ଦେଇ ଓଁ ମା ଲକ୍ଷ୍ମୀ, ଓଁ ମା ଲକ୍ଷ୍ମୀ, ଓଁ ମା ଲକ୍ଷ୍ମୀ ଏହିପରି 3 ଥର କରି ସ୍କ୍ରିନରେ ଦିଆଯାଇଥିବା ମନ୍ତ୍ରକୁ 108 ଥର ଜପ କରନ୍ତୁ। ସ୍କ୍ରିନରେ ମୁଁ ମନ୍ତ୍ରଟି ଏଇଥିପାଇଁ ଦେଇଛି ଯେ ଆପଣ ଏହାର ସଠିକ୍ ଉଚ୍ଚାରଣ କରିପାରିବେ। ମନ୍ତ୍ରକୁ ସଠିକ୍ ଉଚ୍ଚାରଣ ନ କଲେ ଏହା ଫଳପ୍ରଦ ହୁଏ ନାହିଁ। ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଜପ କରିସାରିବା ପରେ ଗୁଜୁରାତିକୁ ଗୋଟେ ଲାଲ କପଡ଼ାରେ ଗୁଡ଼େଇ ଓ ସେଥିରେ କିଛି ପଇସା ରଖି ଘରର ପୂର୍ବ ଦିଗରେ କୌଣସି ଜାଗାରେ ରଖିଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଅତି ଶୀଘ୍ର ଆପଣଙ୍କ ଘରେ ଧନ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ତେବେ ଏହା ଆପଣ ପୂର୍ଣ୍ଣ ଶ୍ରଦ୍ଧାର ସହିତ କରିବାକୁ ହେବ, ତେବେ ଯାଇ ଆପଣ ଭଲ ଫଳ ପାଇପାରିବେ।